जेहेतु सावित्री व्रत थिला फलमूल सजड़ा हवा तो निश्चित थिला ସେଥିପାଇଁ ବୋଉ ସକାଳୁ ଗାଧେଇ ପାଧେଇ ଆସି ଠାକୁର ପୂଜା କରିଦେଇଥିଲେ ଆଉ ମୁଁ ଏପଟେ ରୋଷେଇ ସାରି ଦେଇଥିଲି। ଆଉ ତାପରେ ଶାଶୁ ବୋଉ 3 ଜଣ ଯାକ ମିଶି ସବୁ ଫଳକୁ ଥାଳିରେ ସଜାଡ଼ି ଦେଇଥିଲୁ। ତା ସହିତ ଶାଢ଼ୀ ଚୁଡ଼ି ଶଙ୍ଖା ସିନ୍ଦୁର ଏସବୁକୁ ସଜାଡ଼ି କରିଦେଇଥିଲୁ। ବୋଉ ଆଉ ମା ଜଣେ ଠାକୁର ଜଣେ ଫଳମୂଳ ଏସବୁକୁ ଧରି ଚାଲି ଯାଇଥିଲେ ସପ୍ତାହରକୁ। ଆମର ଏପଟେ ଯାହା ଘରେ ସାବିତ୍ରୀ ସତ୍ୟବାନଙ୍କର ପିତ୍ତଳ ମୂର୍ତ୍ତି ଥାଏ ସେମାନେ ଏମିତି ସବୁ ଫୁଲ ଆଉ ଡାଳ ଏସବୁରେ ସଜାସଜି କରି ନେଇ ସପ୍ତାହରେ ଥୋଇ ଦିଅନ୍ତି। ଆମର ଶାଶୁ ବୋଉ 3 ଜଣ ଯାକର ସେଠି ନେଇ ଏମିତି ଥୁଆ ହେଇଯାଇଥିଲା। ଆଉ ତାପରେ ପୂଜାପୂଜି ଆରମ୍ଭ ହେଇଯାଇଥିଲା। ବୋଉ ପୂଜାପୂଜି ସରିଲା ପରେ ଭୋଗ ଧରି ଘରକୁ ଚାଲି ଆସିଥିଲେ। ସିଏ ଭୋକ ଆଉ ଶୋଷରେ ଏତେ ହତାଶିଆ ହେଇଯାଇଥିଲେ ଯେ ନିଜେ ନିଜେ ବାପାଙ୍କୁ ଅପେକ୍ଷା ନ କରି ଶଙ୍ଖା ସିନ୍ଦୁର ଲଗେଇ ଦେଇଥିଲେ ଆଉ ଆମ ସମସ୍ତଙ୍କୁ ବ୍ରତ ବାନ୍ଧିବାକୁ ଦେଇଥିଲେ। ବୋଉ ମା ମୁଁ 3 ଜଣ ଯାକ ମିଶି ଏକା ସାଙ୍ଗରେ ବ୍ରତ ବାନ୍ଧିଥିଲୁ। ଆଉ ମୁଁ ସେତେବେଳକୁ ସ୍ୱାମୀଙ୍କୁ ଡକେଇ ଦେଇଥିଲି ଆଉ ତାଙ୍କ ହାତରୁ ଶଙ୍ଖା ପିନ୍ଧିଥିଲି ତାପରେ ଟିକେ ସିନ୍ଦୁର ପିନ୍ଧିଥିଲି ଆଉ ତାଙ୍କୁ ଟିକେ ଭୋଗ ଖାଇବାକୁ ଦେଇଥିଲି। ଆଉ ସେଇ ଅଇଁଠା ଭୋଗରୁ ସେ ଟିକେ ମୋତେ ଖୁଆଇ ଦେଇଥିଲେ। ୟା ପରେ ଆମେ ବ୍ରତ ଭାଙ୍ଗି ଦେଇଥିଲି। ଆଉ ତାପରେ ପାଣି ଟିକେ ପିଇଥିଲି। କି ଶାନ୍ତି ଲାଗିଥିଲା। ଯେଉଁ ଭୋକ ଶୋଷରେ ଏତେ ସମୟ ଅପେକ୍ଷା କରି ରହିଥିଲି ଭାରି ଦୁଃଖ ଲାଗିଥିଲା। ଆଉ ସେ ସବୁର ଫଳ ମୋତେ ମିଳିଯାଇଥିଲା। ସ୍ୱାମୀ ଆଣି ଗୋଟେ ଶାଢ଼ୀ ଆଉ ଚେନ୍ ମୋତେ ଦେଇଥିଲେ। ଜୟ ଜୟ